ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ ଯେ ଝାରସୁଗୁଡ଼ାବାସୀ ସେମାନେ ମନସ୍ଥିର କରିସାରିଛନ୍ତି, ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ସେଠି ବିଜୟ କରି ଆଣିବେ। ଏବଂ ବିଗତ ଦିନରେ ଯେଉଁଭଳି ଭାବରେ ଦିବଂଗତ ନେତା ଆମର ନବବାବୁ ଝାରସୁଗୁଡ଼ାର ବିକାଶ କରୁଥିଲେ, ତାଙ୍କର ସୁପୁତ୍ରୀ ପ୍ରତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କର ଆସ୍ଥା ଏବଂ ବିଶ୍ୱାସ ବଜାୟ ରହିବ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଗାମୀ ଦିନରେ ଆମେ ଝାରସୁଗୁଡ଼ାରେ ବିପୁଳ ସଂଖ୍ୟା ଭୋଟରେ ଜିତିକି ଆସିବା, ନିଶ୍ଚିତ ଭାବରେ ବଢ଼ିବ।